ମୁହଁରେ ମୁଖାଗ୍ନି ଦବ। ସମ୍ପର୍କ କାହା ଅନୁମତି ନେଇ ଏ ବଙ୍ଗଳା ବାହାରକୁ ଯାଇଥିଲୁ? ବାବୁ ଗୋଟାଏ ଦିନ ପରେ ମୋ ଆୟୁଷ ସରିଯିବ। ତାପରେ ମୁଁ କୁଆଡ଼େ ଯିବି କ'ଣ କରିବି ମୁଁ ନିଜେ ବି ଜାଣିନି। ଆଜି ମୋ ବାପା ଭଉଣୀ କଥା ଭାରି ମନେ ପଡ଼ିଲା। ସେମାନେ ଦେଖା କରିବା ପାଇଁ ଚାଲି ଯାଇଥିଲେ ବାବୁ। ମାଂସୀ ବଙ୍ଗଳାରୁ ଶବ୍ଦ ବି ବାହାରକୁ ଯାଇପାରେନି। ସୂର୍ଯ୍ୟର ତାପ ନିଜ ଇଚ୍ଛାରେ ଏ ବଙ୍ଗଳା ଉପରେ ପଡ଼େନି। ପବନ ତା ନିଜ ଇଚ୍ଛାରେ ଆସେନି। ଏଠି ଯାହା ସବୁ ହୁଏ ମୋ ନିର୍ଦ୍ଦେଶରେ ହୁଏ। ଏମିତିକି ବଙ୍ଗଳାର ଗଛପତ୍ର ବି ମୋ ନିର୍ଦ୍ଦେଶରେ ହବେ। ଭୁଲେଇଛି ବାବୁ, ମୋ କାନ ଧରୁଛି। ଏମିତି ଭୁଲ ଆଉ କେବେ କରିନି। ଏଇ ଝଟା ମତେ କ୍ଷମା କରିଦିଅ ଆଜ୍ଞା। ଏ ମାଂସୀ ବଙ୍ଗଳା ଭିତରେ ଭୁଲର କ୍ଷମା ନାହିଁ। ଗୋଟିଏ ଭୁଲ ପାଇଁ 100 ପନିଶମେଣ୍ଟ ଦିଆଯାଏ। ଭୁଲ ଏଇଟାକୁ ଏମିତି ପନିଶମେଣ୍ଟ ଦେ ସେ ଆଉ କେବେ ଭୁଲ କରିବା ପାଇଁ ସାହସ କରିବନି। ଭଟକା ଦେଇଆ ପିଟି ପିଟି ତା ପିଠରୁ ପରସ୍ତ ପର୍ଯ୍ୟନ୍ତ ଛାଲ କାଟେ। ଭୁଲର ପରିଣାମଟା କେତେ ଭୟଙ୍କର ଆମେ ଛା এই টর্নামেন্টে কে মারতে আগে দেই না। ଆଜି ତତେ ମୁଁ ଏମିତି ପନିଶମେଣ୍ଟ ଦେବି ଜୀବନରେ ଆଉ କେବେ ଭୁଲ କରିବାକୁ ସାହସ କରିବୁନି। ଆଉ ଭୁଲ କେବେ କରିବି। এই টর্নামেন্টে ঘাত মার দিল। আর বড় ভাইকে বলছে বড় ভাই না বড় ভাই পড়িলে বড় গোড় ধরকে এই টর্নামেন্টে চালিয়ে যাবে। নে রাহুল এই বেঈমান পিছিয়ে গনে গনে 100 পাহারা বসাইতে তা সপ যেমিতি কালি বঙ্গলার বাহারକୁ ଯିବ। ଶୁଣିପାରିଲୁନି? ଏଠୁ ତ ଶବ କୋକେଇରେ ଯିବ ଆଉ ଚାରିଆଡେ ଶୁଭିବ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ। সম্পর্কর সময়ে বঙ্গলা ভিতরে জীবনী তম বাপ পুଅ দিটাকର ସମୟ ବଙ୍ଗଳା ଭିତରେ ଯିବ। ମିତାଲି ନୁହଁ ମେମ୍ ସାହେବ ବୋଲି କୁହ। କଣ କହୁଥିଲ?